ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, କିନ୍ତୁ ଯାଉଛୁ ବୁଲିବା ପାଇଁ ନୁହେଁ, ଦୁଃଖର ବିଷୟ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆଜି କ'ଣ ହେବ। ଆମେ ଆଜି ଟିକେ ମେଡ଼ିକାଲ ଯାଉଛୁ। ଖୁସି ଲାଗୁଛି। ମୋ ଦିଅର ସେ ଗାଡ଼ି ଚଲାଉଥିଲେ, ଲାଇନ୍ ଗାଡ଼ି, ବସ୍ ଗାଡ଼ି। ତାପରେ ତାଙ୍କ ଗାଡ଼ିରେ କ'ଣ ତେଲ ସରିଯାଇଥିଲା, ସେ ତାଙ୍କ ତେଲ ପକାଇଥିଲେ। ତାପରେ ଆମେ ଯାଇକିରି ମାର୍କେଟ ବସି ଯାଇଥିଲୁ। ତାପରେ ମେଡ଼ିକାଲ ପାଖାପାଖିରେ ପହଞ୍ଚି ଯାଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ କାହାର କ'ଣ ହେଇଛି ଜଣା ନାହିଁ ନା। ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଆଜି ଆମ ପୁଅକୁ ନା ସକାଳୁ ସକାଳୁ ଗୋଟେ ବିଲେଇ କାମୁଡ଼ି ଦେଇଛି, ଯେଉଁଟାକି ଆମକୁ ମେଡ଼ିକାଲ ତୁରନ୍ତ ଆସିବା ପାଇଁ ପଡ଼ିଲା। ଆସିକି ମେଡ଼ିକାଲକୁ ମ୍ୟାଡ଼ାମ୍ ସହିତ ଦେଖା କରିକି ମ୍ୟାଡ଼ାମ୍ କହିଲେ କି ଆଜି ଭ୍ୟାକ୍ସିନ୍ ନାହିଁ, ମେଡ଼ିସିନ୍ ନେଇକି ପଳାଅ, କାଲି ଆସିକି ଭ୍ୟାକ୍ସିନ୍ ଦେବ ପାଇଁ। ଆଜି ମେଡ଼ିସିନ୍ ନେଇକି ପଳେଇ ଆସିଥିଲୁ। ବାଟରେ କିଛି ଜିନିଷ କିଣାକିଣି କରିକି ଆଉ ଆଖୁ ରସ ଟିକେ ପିଇକିରି ଆମେ ତାପରେ ପଳେଇ ଆସିଥିଲୁ ଗୁପଚୁପ୍ ଦୋକାନ। ଗୁପଚୁପ୍ ଦୋକାନରେ ଗୁପଚୁପ୍ ଖାଇକି ତାପରେ ଆସିଲା ବେଳକୁ, ତାପରେ ଆସି ଆମେ ଆମ ଘରେ ପହଞ୍ଚି ଯାଇଥିଲୁ। ଦେଖୁନାହାନ୍ତି, ଏମିତି ହାଲତ ପୁରା ଖରାପ। ଖରା ଯେଉଁ ଗରମ ହେଉଛି ପ୍ରବଳ। ତାପରେ ଯାହା ହଉ ମା ବାଢ଼ି ଦେଇଥିଲେ ଭାତ, ଭାତ ଖାଉଥିଲି। ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି ନା, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। କାଲି ଫେରେ ଯିବୁ ମେଡ଼ିକାଲ।